નમસ્કાર. આજે અમે નવા બિસરટી પડ્યા સડાયેલા સંભાવ્યતા. એ બિસરટી દીટા પર્યાયરે કરા જીવ. આજે હેલા યાર પ્રથમ પર્યાય એ ભિડીઓટି, ଆଉ ଏହାର ଗୋଟେ ପରବର୍ତ୍ତୀ ଭିଡ଼ିଓ ଆସିବ ଯୋଉଟା ୟା ପର ପର୍ଯ୍ୟାୟକୁ ଜାଣିବ. ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର କେତୋଟି ଜିନିଷକୁ ଆଉ ଥରେ ପଢ଼ିବା, ଆଉ ଦଶମ ଶ୍ରେଣୀର କିଛିଟି ଅଂଶ ରହିଛି, ଆଉ ବାକି ଅବଶିଷ୍ଟ ଅଂଶ ୟା ପର ଭିଡ଼ିଓରେ ରହିବ. ତ ଆଗକୁ ବଢ଼ିବା ଆଗରୁ ଆମେ ଗୋଟେ ପ୍ରଶ୍ନଟିକୁ ଦେଖିବା. ପ୍ରଶ୍ନଟି ହେଉଛି, ଯଦି ମୁଁ ଗୋଟେ ମୁଦ୍ରାକୁ ଟସ୍ କରେ ତାହେଲେ ସେଟା ହେଡ୍ସ ଆସିବ ନା ଟେଲ୍ସ ଆସିବ? ଆପଣ କିଛି ନିର୍ଦ୍ଧାରିତ ଉତ୍ତର ୟାର ପାଇପାରୁଛନ୍ତି କି? ଏହି ପ୍ରଶ୍ନର ସବୁଠୁ ସଠିକ୍ ଉତ୍ତର ହେଇପାରିବ ଯେ ୟାର କିଛି ନିର୍ଦ୍ଧାରିତ ଉତ୍ତର ହିଁ ନାହିଁ, କାହିଁକି ନା ମୁଁ କର୍ଣ୍ଣକୁ ଯଦି ଟସ୍ କରେ ତାହେଲେ ହେଡ୍ସ ବି ଆସିପାରେ ବା ଟେଲ୍ସ ବି ଆସିପାରେ, କିନ୍ତୁ ଆମେ କେବେ ବି କହିପାରିବାନି ଯେ ସେଇଟା ହେଡ୍ସ ହିଁ ଆସିବ ବା ଟେଲ୍ସ ହିଁ ଆସିବ। ଆମେ ଏଇଟା କହିପାରିବା ଯେ ବୋଧହୁଏ ସେଇଟା ହେଡ୍ସ ଆସିପାରେ ବା ବୋଧହୁଏ ସେଇଟା ଟେଲ୍ସ ଆସିପାରେ। ଏବେ ଆମେ ଆଉ ଗୋଟେ ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ହେଉଛି କି ଆପଣ ଆଜିଠୁ ଆସନ୍ତାକାଲିର ପାଣିପାଗ କହିପାରିବେ କି? ଏହି ପ୍ରଶ୍ନର ଆପଣ କିଛି ନିର୍ଦ୍ଧାରିତ ଉତ୍ତର ପାଇପାରୁଛନ୍ତି? ବିଲକୁଲ ବି ନାହିଁ, କାହିଁକି ନା ଆମେ ଜାଣିଛେ ଯଦି ଆଜି ପାଣିପାଗ ମେଘୁଆ ହେଇଛି କାଲି ସେମିତି ନ ହେଇପାରେ। ତ ୟାର ବି ସବୁଠୁ ସଠିକ ଉତ୍ତର ହବ କି ଆମେ କହିପାରିବା କି ବୋଧହୁଏ କାଲି ମେଘୁଆ ହେଇପାରେ ବା ବୋଧହୁଏ କାଲି ଦିନଟା ପୁରା ଖରାରେ ହିଁ ଥାଉ। ଏଇ ଦୁଇଟି ଉଦାହରଣ ଯୋଉଟା ମୁଁ ଦେଇଛି ୟାଙ୍କ ଭିତରେ ଗୋଟେ ସମାନତା ଅଛି। ଏଇ ଦୁଇଟା ଉଦାହରଣରେ ଆମେ କିଛି ନିର୍ଦ୍ଦିଷ୍ଟ ଉତ୍ତର ପାଇନି, ଆମେ ଖାଲି ଏତିକି କହିପାରିବା ଯେ କି କୌଣସି ଘଟଣା ହେବାର ସମ୍ଭାବନା ଅଛି, କିନ୍ତୁ ଆମେ ଏଇଟା ବିଲକୁଲ ବି କହିନେ ଯେ ସେଇ ଘଟଣାଟି ହବ ହିଁ ହବ। ମାନେ ଆମେ ପ୍ରଥମ ପ୍ରଶ୍ନରେ ଦେଖିଲେ କି ଆମେ ଏଇଟା କହିପାରିବା ଯେ ହେଡ୍ସ ଆସିପାରେ ବା ଟେଲ୍ସ ଆସିପାରେ, କିନ୍ତୁ ଆମେ କହିନେ କି ହେଡ୍ସ ହିଁ ଆସିବ ବା ଟେଲ୍ସ ହିଁ ଆସିବ। କିମ୍ବା ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିଲେ ଯେ ଆମେ କହିପାରିବା କି ପାଣିପାଗ କାଲିର ମେଘୁଆ ହେଇପାରେ, କିନ୍ତୁ ଆମେ ଏଇଟା କହିନେ ଯେ କାଲି ମେଘୁଆ ହିଁ ହବ। ମାନେ ସବୁ ଘଟଣାର ସମ୍ଭାବନା ଅଛି ଯେ ଆମେ ଏବେ ଯାଏ କହିନେ ଯେ ସେ ଘଟଣାଟି ହବ ନା ନାହିଁ। ଆମେ ଆମର ବ୍ୟକ୍ତିଗତ ଜୀବନରେ ଏମିତି ବହୁତ ଉଦାହରଣ ଦେଖିବା ଯେଉଁଥିରେ ଆମେ ଘଟଣା ସମ୍ଭାବନା ତ ପାଇପାରିବା, କିନ୍ତୁ ଏଇଟା କହିପାରିବାନି ଯେ ସେ ଘଟଣାଟି ହବ ହିଁ ହବ। ତ ଏହି ସବୁ କହିବାର ମୂଲ୍ୟ କ'ଣ? ମୁଁ କ'ଣ ପାଇଁ ଏହି ସବୁ ଜିନିଷ କହିଛି ଆପଣମାନଙ୍କୁ? କାହିଁକି ନା ଆଜି ଆମର ଯେଉଁ ବିଷୟ ସମ୍ଭାବ୍ୟତା, ଏହି ସମ୍ଭାବନା ମାନଙ୍କର ହିଁ ଖେଳ। ତ ସାଧାରଣ ଭାଷାରେ କହିଲେ ସମ୍ଭାବ୍ୟତା ହଉଛି କୌଣସି ଘଟଣାଟି ହେବା ବା ନ ହେବାର ସମ୍ଭାବନା। ସମ୍ଭାବ୍ୟତାର ଅନେକ ଆବେଦନ ଅଛି, ସେଥିପାଇଁ ଏଇଟା ଗଣିତର ଏକ ବହୁତ ହି ମହତ୍ଵପୂର୍ଣ୍ଣ ଅଙ୍ଗ। ସେଇଟା ବାଣିଜ୍ୟ କ୍ଷେତ୍ରରେ ହଉ ବା କୌଣସି କାସିନୋରେ ହଉ, ସମ୍ଭାବ୍ୟତାର ଉପଯୋଗ ତ ହବ ହିଁ ହବ। କିନ୍ତୁ ଏହାର ସବୁଠୁ ବଡ଼ ଆବେଦନ ହଉଛି ଯେତେବେଳେ ଆମେ କୌଣସି ବଡ଼ ସଂଖ୍ୟା ସହିତ କାମ କରୁଛେ, କାହିଁକିନା ଯେତେବେଳେ ଆମେ କୌଣସି ବଡ଼ ସଂଖ୍ୟା ସହିତ କାମ କରୁଛେ ତାହେଲେ ଗୋଟେ ଗୋଟେ ଘଟଣାକୁ ଗଣିବା ତ ବହୁତ ଜଟିଳ କାମ ହେଇଯିବ, କିନ୍ତୁ ୟାର ସମ୍ଭାବ୍ୟତା କାଢ଼ିବା ଅତି ସରଳ। ସେଥିପାଇଁ ସମ୍ଭାବ୍ୟତାର ଏଇ କ୍ଷେତ୍ରରେ ବହୁତ ହି ବଡ଼ ଉପଯୋଗ ଅଛି। ଆଗକୁ ବଢ଼ିବା ଆଗରୁ ଆମକୁ ସମ୍ଭାବ୍ୟତା ସମ୍ପର୍କ କେତୋଟି ପଦମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମଟି ହେଉଛି ପରୀକ୍ଷଣ ବା ଏକ୍ସପେରିମେଣ୍ଟ। ପରୀକ୍ଷଣ ହେଲା କୌଣସି ଗତିବିଧି, ଯେମିତି ଗୋଟେ ମୁଦ୍ରାକୁ ଟସ୍ କରିବା ହଉ ବା ଗୋଟେ ଲୁଡ଼ୁ ଗୋଟିକୁ ଗଡ଼େଇବା ହଉ, ସେ ସବୁ ମାନେ ହେଲେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ। ଏହାପରେ ଆସିଛି ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍। ପର୍ଯ୍ୟବେକ୍ଷଣ ହେଲା ଏକ ପରୀକ୍ଷଣର ଫଳାଫଳ, ମାନେ ଆମେ ଯେତେବେଳେ ଗୋଟେ ମୁଦ୍ରାକୁ ଟସ୍ କଲେ ଯୋଉଟା ଆମ ଏକ୍ସପେରିମେଣ୍ଟ ଥିଲା, ତ
ତାର ଫଳାଫଳ ହେଇଛି ହେଡ୍ସ ବା ଟେଲ୍ସ। ତ ହେଡ୍ସ ହେଲା ଗୋଟେ ପର୍ଯ୍ୟବେକ୍ଷଣ ଆଉ ଟେଲ୍ସ ହେଲା ଆଉ ଗୋଟେ ପର୍ଯ୍ୟବେକ୍ଷଣ। ତାପରେ ଆସିବା ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଏକ ପର୍ଯ୍ୟବେକ୍ଷଣ କେତେ ଥର ଦେଖିବାକୁ ମିଳିଛି ସେଇଟା ହେଉଛି ଆମ ଫ୍ରିକ୍ୱେନ୍ସି। ବା ଯଦି ଆମେ ଗୋଟେ ମୁଦ୍ରାକୁ ଟସ୍ କରିଛେ ତାହେଲେ ଆମକୁ ହେଡ୍ସ ମିଳିଲା, ତାପରେ ଆଉ ଥରେ ହେଡ୍ସ ମିଳିଲା, ତାପରେ ଟେଲ୍ସ ମିଳିଲା, ତାପରେ ପୁଣି ଟେଲ୍ସ ମିଳିଲା, ତାପରେ ପୁଣି ହେଡ୍ସ ମିଳିଲା। ତାହେଲେ ହେଡ୍ସ ଆମର 1, 2, 3 ତିନି ଥର ଦେଖିବାକୁ ମିଳିଛି। ତାହେଲେ ହେଡ୍ସର ବାରମ୍ବାରତା ହେଉଛି 3। ତ ଏହା ସବୁ ହେଲା ଆମର ଏଇ ସମ୍ଭାବ୍ୟତା ସମ୍ପର୍କ ପଦଗୁଡ଼ା। ଏବେ ଆମେ ଜାଣିବା ଯେ ସମ୍ଭାବ୍ୟତାର ମାପ ଆମେ କେମିତି କରୁ। ଯଦି ଆମ ପାଖରେ କୌଣସି ଘଟଣା ଅଛି ଏ ଆଉ ଆମକୁ ତାର ସମ୍ଭାବ୍ୟତା କାଢ଼ିବା ଅଛି ତା ସମ୍ଭାବ୍ୟତା ହେଉଛି ପି ଅଫ୍ ଏ। ସମ୍ଭାବ୍ୟତାକୁ ଆମେ ସବୁବେଳେ ପି ଅଫ୍ କୌଣସି ଘଟଣା ହିସାବରେ ଲେଖୁ। ଏଇଟା ହେଲା ଏହାର ଲେଖିବାର ଷ୍ଟାଇଲ। ତ ଏବେ ଆମେ ଦେଖିବା ପି ଅଫ୍ ଏ ଆମେ କେମିତି କାଢ଼ିବା। ପି ଅଫ୍ ଏ ହେଉଛି କୌଣସି ଘଟଣାର ବାରମ୍ବାରତା ଡିଭାଇଡ୍ ବାଇ ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ। ବା ସେଇ ଘଟଣା ଏ ଏ ଯୋଉ ଇଭେଣ୍ଟ ହେଉଛି ସେଟା କେତେ ଥର ଆସିଛି ଡିଭାଇଡ୍ ବାଇ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ବା ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ। ତ ଏବେ ଆମେ ଗୋଟେ ଉଦାହରଣ ଦେଖିବା, ସେଇଥିରେ ଆମେ ପୁରାପୁରି ବୁଝିଯିବା ଯେ ଏଇଟା କେମିତି ଆସୁଛି। ତ ଏବେ ଆମେ ଗୋଟେ ଉଦାହରଣ ଦେଖିବା। ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା, ତ ୟାର ପରିଣାମ କିଛି ଆସିଲା। ପ୍ରଥମେ ଆସିଲା ହେଡ୍, ତାପରେ ଟେଲ୍, ତାପରେ ହେଡ୍, ତାପରେ ହେଡ୍, ତାପରେ ଟେଲ୍, ଆଉ ଏମିତି ସେହିପରି। ତ ଆମେ ଏଇଠି ଯଦି ଗଣିବା ତାହେଲେ ହେଡ୍ ଆସିଛି 12 ଥର, ଏମିତି 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଟେଲ୍ ସେହିପରି ଆସିଛି 8 ଥର। ତ ଏବେ ଯାଏଁ ଆମେ ଦେଖିଛେ ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ ବା ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ହେଲା 20, କାହିଁକିନା ଟସ୍ଟି 20 ଥର କରାଯାଇଛି। ତ ଏବେ ଯଦି ଆମକୁ ପ୍ରଶ୍ନ ପଚରାଯାଏ ଯେ ଆମକୁ ଟେଲ୍ସ ଆସିବାର ସମ୍ଭାବ୍ୟତା କ'ଣ, ତ ଟେଲ୍ସର ବାରମ୍ବାରତା ଆମ ପାଖରେ କେତେ ଅଛି, ଟେଲ୍ସର ବାରମ୍ବାରତା ହେଲା 8। ତ ଆମେ ଆଗରୁ ଦେଖିଥିଲେ ଯେ ସମ୍ଭାବ୍ୟତା ହେଉଛି କୌଣସି ଘଟଣାର ବାରମ୍ବାରତା ବା ଫ୍ରିକ୍ୱେନ୍ସି ଅଫ୍ ଦ୍ୟାଟ୍ ଇଭେଣ୍ଟ ଡିଭାଇଡେଡ୍ ବାଇ ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ ବା ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍। ତ ପି ଅଫ୍ ଟି, ଟି ହେଲା ଟେଲ୍ସ ଆସିବାର ଘଟଣା। ତ ପି ଅଫ୍ ଟି ଆମର ହେଉଛି ଏନ୍ ଅଫ୍ ଟି ବା ଟିର ବାରମ୍ବାରତା ଡିଭାଇଡେଡ୍ ବାଇ ଏନ୍ ଅଫ୍ ଏସ୍ ବଟ୍ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍। ତ ସେଇଥିରେ ଆମେ ଜାଣିଗଲେ ଯେ ସମ୍ଭାବ୍ୟତା ହେଉଛି ଏଇଟା ଏନ୍ ଅଫ୍ ଟି ବାଇ ଏନ୍ ଅଫ୍ ଏସ୍, ଏଇଟା ହେଇଯିବ 8 ÷ 20। ତ 8 ÷ 20 ହେଉଛି ଟେଲ୍ସ ଆସିବାର ସମ୍ଭାବ୍ୟତା। ଏବେ ଯାଏ ଆମେ ଜାଣିସାରିଲେଣି ଯେ କୌଣସି ଘଟଣାର ସମ୍ଭାବ୍ୟତା ଯଦି ଆମକୁ କାଢ଼ିବା ଅଛି ତାହେଲେ ଆମକୁ ସେଇ ଘଟଣାର ବାରମ୍ବାରତା ଦରକାର ଆଉ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ଦରକାର। ଏଇ ଦୁଇଟା ଯଦି ଆମେ ଜାଣିଛେ ତାହେଲେ ସେଇ ଘଟଣାର ସମ୍ଭାବ୍ୟତା ଆମେ କାଢ଼ିପାରିବା। ତ ଏବେ ଆମେ ଆଉ ଗୋଟେ ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ହେଉଛି ଏକ ବାକ୍ସରେ 15ଟି ବଲ୍ ଅଛନ୍ତି, ଏହା ମଧ୍ୟରୁ 5ଟି ହେଲା ଲାଲ ରଙ୍ଗର, 7ଟି ହେଲା ହଳଦିଆ ରଙ୍ଗର ଆଉ ବାକି ହେଲା ଶାଗୁଆ ରଙ୍ଗର। ତ ଏବେ ଏଇ ବାକ୍ସରୁ ନ ଚାହିଁକି ମୁଁ ଗୋଟେ ବଲ୍ଟି କାଢ଼ିଦିଏ, ତ ଏ ବଲ୍ଟି ହଳଦିଆ ରଙ୍ଗ ହେବାର ସମ୍ଭାବ୍ୟତା କେତେ?
ତ ଏଇଠି ଏବେ ବାକ୍ସରେ ଆମ ପାଖରେ 15ଟି ବଲ୍ ଅଛନ୍ତି, 15ଟି ବଲ୍ ଅଛନ୍ତି, ଆଉ ଏହା ମଧ୍ୟରୁ 5ଟି ହେଲା ଲାଲ ରଙ୍ଗର, 1, 2, 3, 4, 5। 7ଟି ହେଉଛି ହଳଦିଆ ରଙ୍ଗର, 4, 5, 6, 7। ଆଉ 3ଟି ହେଉଛି ଶାଗୁଆ ରଙ୍ଗର। ତ ହଳଦିଆର ବାରମ୍ବାରତା ଆମେ ଏବେ ଯାଇ ଜାଣିଦେଲେ ଯେ ସେଟା ହେଉଛି 7, ଆଉ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ହେଉଛି 15। ତ ହଳଦିଆର ବାରମ୍ବାରତା ହେଉଛି 7, ଆଉ ସବୁ ବଲ୍ର ସଂଖ୍ୟା ବା ଏନ୍ଏଫ୍ଏସ୍ ହେଉଛି 15। ତାହେଲେ ହଳଦିଆର ବାରମ୍ବାରତା ବା P(Y) ହେଉଛି N(Y) ବାଇ ଏନ୍ଏଫ୍ଏସ୍, ଯୋଉଟା ହେଉଛି 7/15। ତ ଏହିପରି ଆମେ ସମ୍ଭାବ୍ୟତାର ସବୁ ପ୍ରଶ୍ନଟିକୁ କରିପାରିବା ଯଦି ଆମକୁ ସେଇ ଘଟଣାଟିର ବାରମ୍ବାରତା ଦିଆଯାଇଛି ଆଉ ଟୋଟାଲ ନମ୍ବର ଅଫ୍ ଅବଜରଭେସନ। ତ ଏବେ ସମ୍ଭାବ୍ୟତା ବିଷୟରେ ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ଚେଷ୍ଟା କରିବା, କୌଣସି ଘଟଣାର ସମ୍ଭାବ୍ୟତା 1ରୁ ବେଶି ହେଇପାରିବନି, ଏଇଟା କାହିଁ ହେଉଛି? ଏଇଟା ଦେଖିବା ବହୁତ ହି ସରଳ, କାହିଁକି ନା ସମ୍ଭାବ୍ୟତାକୁ ଆମେ କହିଛେ କ'ଣ, ଦ୍ୟାଟ୍ P(A) ହେଲା N(A) ବାଇ N(S)। ଆଉ N(A) ହେଉଛି ଘଟଣା ଏର ବାରମ୍ବାରତା, ଆଉ N(S) ହେଉଛି ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ ବା କେତେ ଥର ସବୁ ଘଟଣାଟି ହେଇଛି। ତ N(A) କେବେ ବି N(S) ରୁ ତ ବେଶି ହେଇପାରିବନି, କାହିଁକି ନା ଯୋଉ ବି ଘଟଣା ଅଛି ସେଟା ସମ୍ପୂର୍ଣ୍ଣ ଘଟଣାରୁ ସମାନ ହେଇପାରେ ବା ତାଠୁ କମ୍ ହେଇପାରେ, କିନ୍ତୁ କେବେଠୁ କେବେ ବି ତାଠୁ ବେଶୀ ତ ହେଇପାରିବନି। ତ ସେଥିପାଇଁ ଏଇଠି N(A) ସବୁବେଳେ N(S) ରୁ କମ୍ ବା ସମାନ ହିଁ ରହିବ। ତ N(A) ବାଇ N(S) ଯୋଉଟା ହେଉଛି ଆମ P(A), ସେଟା ସବୁବେଳେ 1ରୁ କମ୍ ରହିବ, ଯୋଉଟା ଏଇଠି ଲେଖିଛୁ N(A) ସବୁବେଳେ N(S) ରୁ କମ୍ ରହିବ। ତାପରେ ଆଉ ଗୋଟେ ହେଉଛି କି କୌଣସି ଘଟଣାର ସମ୍ଭାବ୍ୟତା 0ରୁ କମ୍ ହେଇପାରିବନି, ଏଇଟା ବି ସେଇଥିରୁ ହିଁ ଆସିଛି, କାହିଁକି ନା N(A) ହେଲା ସେଇ ଘଟଣା ବାରମ୍ବାରତା, ସେଟା 0ରୁ କମ୍ କେବେ ହେଇପାରିବ କି? କାହିଁକି ନା ଯାହା ବି ଘଟଣା ହେଉଛି ସେଟା ହେଇଛି ବା ହେଇନି, ଯଦି ହେଇନି ସେଟା ହେଲା 0, କିନ୍ତୁ କେବେ ବି ସେଟା ଗୋଟେ ନେଗେଟିଭ ନମ୍ବର ତ ହେଇପାରିବନି। ସେଥିପାଇଁ ଆମର ଯୋଉ ସମ୍ଭାବ୍ୟତା ହେଉଛି P(A) ଯୋଉଟା ହେଉଛି N(A) ବାଇ N(S) ଏଇଟା କେବେ ବି 0ରୁ କମ୍ ହେଇପାରିବନି। ତ ଏଇଠି N(A) ସବୁବେଳେ 0ରୁ ବେଶୀ, ତ ସେଥିପାଇଁ ସମ୍ଭାବ୍ୟତା ସବୁବେଳେ 0ରୁ ନେଇକି 1 ଯାଏ ହିଁ ରହିବ। ଏଇଟା ସମ୍ଭାବ୍ୟତାର ଗୋଟେ ବହୁତ ହି ମହତ୍ଵପୂର୍ଣ୍ଣ ତତ୍ଵ, ଏଇଟାକୁ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, କାହିଁକିନା ଯଦି ଆମକୁ ମିଳିଲା କି ସମ୍ଭାବ୍ୟତା 1ରୁ ବେଶୀ ବା 0ରୁ କମ୍ ଅଛି ତାହେଲେ ଆମେ କିଛି ଭୁଲ କରିଛେ, ତ ଆମକୁ ଆଉ ଥରେ ଦେଖିବାକୁ ପଡ଼ିବ। ତ ସମ୍ଭାବ୍ୟତା ସବୁବେଳେ 0 ଆଉ 1 ମଝିରେ ରଖିବାକୁ ଆମକୁ ଦେଖିବାର ଅଛି। ଏବେ ଯାଏ ଆମେ ଯାହା ବି ପଢ଼ିଲେ ସେୟା ସବୁ ଆମେ 9ମ ଶ୍ରେଣୀରୁ ବି ଜାଣିଛୁ। ତ 10ମ ଶ୍ରେଣୀର ସମ୍ଭାବ୍ୟତା କାଢ଼ିବାକୁ ହେଲେ ଆମକୁ କେତୋଟି ନୂଆ ତତ୍ତ୍ୱ ଜାଣିବାକୁ ପଡ଼ିବ, ତାଙ୍କ ମଧ୍ୟରୁ ସବୁଠୁ ପ୍ରଥମ ହେଲା ଅନୁଭବିକ ଏବଂ ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଏମ୍ପିରିକାଲ ଆଣ୍ଡ ଥିଓରିଟିକାଲ ପ୍ରବାବିଲିଟି। ସମ୍ଭାବ୍ୟତା ସାଧାରଣ ହିସାବରେ 2ଟି ପ୍ରକାରର ଥାଏ, ଗୋଟେ ହେଲା ଅନୁଭବିକ ଆଉ ଆରଟା ହେଲା ତତ୍ତ୍ୱଧାରିକ। ତ ଅନୁଭବିକ ସମ୍ଭାବ୍ୟତା କ'ଣ? ଅନୁଭବିକ ସମ୍ଭାବ୍ୟତା ହେଉଛି ସେଇ ସମ୍ଭାବ୍ୟତା ଯୋଉଥିରେ ଆମକୁ ଗୋଟେ ପରୀକ୍ଷଣର ଫଳାଫଳ ପ୍ରକୃତରେ ଜାଣିବାକୁ ପଡ଼ିବ,
ମାନେ ଏବେ ଯାଏ ଆମେ ଯେତେ ବି ପ୍ରଶ୍ନ କରିଥିଲେ ସବୁ ହେଲା ଏମ୍ପେରିକାଲ ପ୍ରବାବିଲିଟି ବା ଅନୁଭବିକ ପ୍ରବାବିଲିଟି, କାହିଁକି ନା ସେଇଥିରେ ଆମେ ପରୀକ୍ଷଣର ଫଳାଫଳ ଜାଣିଲା ପରେ ହିଁ କାଢ଼ିପାରିଥିଲେ। ଲକ୍ଷ୍ୟ ସେଇ ମୁଦ୍ରା ଟସ୍ କଲା ପ୍ରଶ୍ନରେ ବି ଆମେ ଜାଣିବାକୁ ପଡ଼ିଲା ହେଡ୍ସ କେତେ ଥର ଆସିଛି ଆଉ ଟେଲ୍ସ କେତେ ଥର ଆସିଛି, ଆଉ ତାପରେ ଯୋଉ ବଲ୍ ପ୍ରଶ୍ନଟିରେ ବି ଆମକୁ ଜାଣିବାକୁ ପଡ଼ିଲା ହଳଦିଆ ବଲ୍ କେତୋଟି ଅଛି ଆଉ ଲାଲ ବଲ୍ କେତୋଟି ଅଛି, ତାପରେ ହିଁ ଆମେ କରିପାରିଲୁ। ତ ଏଇସବୁ ହଉଛି ଏମ୍ପେରିକାଲ ପ୍ରବାବିଲିଟି। ମୁଁ ଆଉ ଥରେ କହିଦଉଛି, ଏମ୍ପେରିକାଲ ପ୍ରବାବିଲିଟି ବା ଅନୁଭବିକ ସମ୍ଭାବ୍ୟତା ହଉଛି ସେଇ ସମ୍ଭାବ୍ୟତା ଯୋଉଥିରେ ଆମକୁ ସେଇ ପରୀକ୍ଷଣର ଫଳାଫଳ ପ୍ରକୃତରେ ଜାଣିବାକୁ ପଡ଼ିବ। ଆଉ ଆର ପ୍ରକାର ସମ୍ଭାବ୍ୟତା ହଉଛି ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରବାବିଲିଟି। ଏଇଥିରେ ଆମକୁ ସେଇ ପରୀକ୍ଷଣର ଫଳାଫଳ ଜାଣିବାକୁ ପଡ଼ିବନି। ଏହାର ଉଦାହରଣ ମୁଁ ଟିକେ ପରେ ପଠେଇବି। ତ ଏବେ ଆମେ ତତ୍ତ୍ୱଧାରିକ ସମ୍ଭାବ୍ୟତା ବିଷୟରେ ବେଶୀ ଟିକେ ଜାଣିବାକୁ ଚେଷ୍ଟା କରିବା। ତତ୍ତ୍ୱଧାରିକ ସମ୍ଭାବ୍ୟତାରେ ଆମକୁ ପରୀକ୍ଷଣ ଫଳାଫଳ ଦିଆଯାଇ ନାହିଁ, ମାନେ ଆମକୁ ପରୀକ୍ଷଣ ଦିଆ ହିଁ ଯାଇ ନାହିଁ, ତାହେଲେ କୌଣସି ଘଟଣା ସମ୍ଭାବ୍ୟତା ଆମେ କେମିତି କାଢ଼ିବା? ମାନିନିଅ ଉଦାହରଣ ସ୍ୱରୂପ ଆମେ ଗୋଟେ ନେଇଯିବା ଯେ ଗୋଟେ ମୁଦ୍ରାଟିକୁ ଟସ୍ କରାଯାଇଛି ଆଉ ଆମକୁ ପଚରାଗଲା ଯେ ଟସ୍ କଲେ ତାର ପରିଣାମ କଣ ଆସିବ ବା ହେଡ୍ସ ଆସିବାର ସମ୍ଭାବ୍ୟତା କେତେ, ତାହେଲେ ଏଇଥିରେ ଆମେ କଣ କରିବା? ଏଇଥିରେ ଆମକୁ ତ ପୂର୍ବ କିଛି ପରିବେକ୍ଷଣ ଦିଆଯାଏ ନାହିଁ ବା ଆମକୁ ଯେ ଅବଜରଭେସନ ଜଣାଇ ନାହିଁ, ତାକୁ ଆମେ କେମିତି କରିବା? ତ ଏଇଥିରେ ଆମକୁ ଦେଖିବାକୁ ପଡ଼ିବ କି ଆମର ଫଳାଫଳ କଣ କଣ ଆସିପାରିବ। ତ ମୁଦ୍ରାକୁ ଟସ୍ କଲେ ଆମକୁ ହେଡ୍ସ ଆସିପାରିବ ବା ଟେଲ୍ସ ଆସିପାରିବ। ତ ଆମେ ମାନିନେବା ଏଇ ଦୁଇଟା ହିଁ ଆମର ପର୍ଯ୍ୟବେକ୍ଷଣ ବା ଟୋଟାଲ ଆମର ଅବଜରଭେସନ ଆମର ହେଲା ଦୁଇ, ଆଉ ବଞ୍ଚିଲା ଯୋଉ ଘଟଣାର ବାରମ୍ବାରତା ବା ହେଡ୍ସର ବାରମ୍ବାରତା ସେଇଟା ହଉଛି ୱାନ୍। ତ ଆମର ହେଡ୍ସ ଆସିବାର ସମ୍ଭାବ୍ୟତା ବା ପି ଅଫ୍ ଏଚ୍ ସେଇଟା ହେଇଯିବ 1/2। ତ ମୁଁ ଆଉ ଥରେ କହୁଛି ଆମେ ଏଇଟା କେମିତି ଆଣିଲେ, ଆମକୁ ପରୀକ୍ଷଣର ଫଳାଫଳ ଦିଆଯାଇ ନଥିଲା ତ ଆମେ ନିଜ ମନରୁ ମାନିଦେଲେ କି ୟାର ପର୍ଯ୍ୟବେକ୍ଷଣ ହେଇପାରିବ ହେଡ୍ସ ବା ଟେଲ୍ସ। ତ ପର୍ଯ୍ୟବେକ୍ଷଣର ସଂଖ୍ୟା ହଉଛି ଦୁଇ ଆଉ ତାଙ୍କ ମଧ୍ୟରୁ ଆମକୁ ଯାହାର ଯୋଉ ଘଟଣାର ସମ୍ଭାବ୍ୟତା ଦରକାର ବା ହେଡ୍ସ ତାର ସଂଖ୍ୟା ହଉଛି ୱାନ୍, ତ ସମ୍ଭାବ୍ୟତା ଆମକୁ ମିଳିଯିବ 1/2। ଆଉ ଗୋଟେ ଉଦାହରଣ ନେଇଯିବା, ମାନିନିଅ ଯେ ଗୋଟେ ଲୁଡ଼ୁ ଗୋଟିକୁ ଗଢି ଦିଆଗଲା ଆଉ ଆମକୁ ପଚରାଗଲା କି ତିନି ଆସିବାର ସମ୍ଭାବ୍ୟତା କଣ। ତ ଏବେ ଆମେ ଦେଖିବା କି ଆମର କଣ କଣ ଆସିପାରିବ ଫଳାଫଳରେ, ଆମକୁ ଏକ ଆସିପାରିବ ବା ଦୁଇ ବା ତିନି ବା ଚାରି ବା ପାଞ୍ଚ ବା ଛଅ। ତ ଏବେ ଯୋଉ ପୂର୍ବ ଉଦାହରଣ ଭଳିଆ ଏଇଠି ବି ଆମକୁ ମାନିବାକୁ ପଡ଼ିବ ଯେ ଏଇ ଛଅଟି ହିଁ ଆମର ପରୀକ୍ଷଣର ଫଳାଫଳ ବା ଟୋଟାଲ ନମ୍ବର ଅଫ୍ ଅବଜରଭେସନ ଏନ୍ଏଫ୍ଏସ୍ ଏଇଠି ହେଇଯିବ ଛଅ। ତ ଆମକୁ ଘଟଣାଟି ଦିଆଯାଇଥିଲା କି ତିନି ଆସିବାର ସମ୍ଭାବ୍ୟତା କ'ଣ, ତ ତିନିର ବାରମ୍ବାରତା ହେଉଛି ଏକ, ତ ଏବେ ପି ଅଫ୍ ଥ୍ରୀ ଆମର ହେଇଯିବ 1/6। ଲକ୍ଷ୍ୟ କର ଏଇଟା ତିନି ଜାଗାରେ ଯଦି କୌଣସି ବି ଅନ୍ୟ ସଂଖ୍ୟା ଦିଆଯାଉ 1, 2, 3, 4, 5, 6 ଏଇଗୁଡ଼ା ବି ସବୁ ତାଙ୍କର ବି ସମ୍ଭାବ୍ୟତା ସବୁ 1/6 ହିଁ ଆସିବ। ତ ଏବେ ଆମେ ଜାଣିଲେ ଗୋଟେ ଥିଓରିଟିକାଲ ପ୍ରବାବିଲିଟି କାଢ଼ିବାର ମେଥଡ଼ଟି କ'ଣ। ତତ୍ତ୍ୱଧାରିକ ସମ୍ଭାବ୍ୟତାକୁ ଆମେ ଅନୁଭାବିକ ସମ୍ଭାବ୍ୟତାରୁ ଆଣିପାରିବା, ଏଇଟା କେମିତି ହଉଛି? ତ ଏକ ପରୀକ୍ଷଣକୁ ଯଦି ଅନେକ ଥର କରାଯାଏ ତାହେଲେ କୌଣସି ଘଟଣାର ଅନୁଭାବିକ ସମ୍ଭାବ୍ୟତା ତାର ତତ୍ତ୍ୱଧାରିକ ସମ୍ଭାବ୍ୟତାର ନିକଟକୁ ଆସିଯିବ। ଯେମିତି ଆମେ ପ୍ରଥମେ ଯୋଉ ଉଦାହରଣ ନେଇଥିଲେ ସେଇ କଏନ୍ ଟସ୍ ବାଲା, ତ ସେଇଥିରେ ଆମେ ଟୋଟାଲ ନମ୍ବର ଅଫ୍ ଅବଜରଭେସନ ବା
ସେଇ ପରୀକ୍ଷଣର ବାରମ୍ବାରତା କେବଳ 20 ରଖିଥିଲେ, କିନ୍ତୁ ଯଦି 20 ଜାଗାରେ ମୁଁ ଏଇଟା 200 କରିବି ତାହେଲେ ହେଡ୍ସର ସଂଖ୍ୟା ମୋର ଏବେ ମାନିନୀୟ 110 ହେଇଗଲା, ଆଉ ଟେଲ୍ସର ସଂଖ୍ୟା 90 ହେଇଗଲା। ତାପରେ ଏବେ 200 ଜାଗାରେ ମୁଁ ଏବେ 20,000 ତକ କରିଦେଲି ତାହେଲେ ମୋର ହେଡ୍ସର ସଂଖ୍ୟା ଆଉ କିଛି ହେଇଯିବ ମାନିନୀୟ, ସେଇଟା 8,110 ହେଇଯିବ, ତାହେଲେ ଯୋଉ ବଞ୍ଚିଥିବା ଟେଲ୍ ସେଇଟା ହେଇଯିବ ମୋର 11,890। ତେମିତି ଧୀରେ ଧୀରେ ଏଇ ହେଡ୍ସ ଆଉ ଟେଲ୍ସଙ୍କ ସଂଖ୍ୟା ବଦଳି ଚାଲିବ, କିନ୍ତୁ ଯଦି ମୁଁ ସଂଖ୍ୟାଟି ଯେତେ ବଡ଼ ବଡ଼ କରିଚାଲେ ହେଡ୍ସ ଆଉ ଟେଲ୍ସର ସଂଖ୍ୟା ଧୀରେ ଧୀରେ ସମାନ ହେବାକୁ ଆସିବ। ଏଇଟା ଆମେ ଦେଖିପାରିବା ଯେ ଯଦି ମୋ ସଂଖ୍ୟାଟି ବହୁତ ବଡ଼ ହେଇଯାଏ ବା ଏନ୍ ଅଫ୍ ଏସ୍ ଇନଫିନିଟି ପାଖକୁ ପଳେଇ ଆସେ ତାହେଲେ ମୋର ଯୋଉ ବଞ୍ଚିଲା ଏନ୍ ଅଫ୍ ଏଚ୍ ଆଉ ଏନ୍ ଅଫ୍ ଟେଲ୍ସ ୟାଙ୍କର ସଂଖ୍ୟା ସମାନ ହେଇଯିବ। ତ ସେଥିପାଇଁ ଯଦି ଏଇଟା ଆସିଗଲା ତାହେଲେ ଏବେ ମୁଁ ଯଦି ପି ଅଫ୍ ଏଚ୍ କାଢ଼େ ତାହେଲେ ପି ଅଫ୍ ଏଚ୍ ହେଇଯିବ ମୋର ଏନ୍ ଅଫ୍ ଏଚ୍ ବାଇ ଏନ୍ ଅଫ୍ ଏଚ୍ ପ୍ଲସ୍ ଏନ୍ ଅଫ୍ ଟି। ତ ଏଇଟା ହଉଛି ମୋର ପ୍ରବାବିଲିଟି ଅଫ୍ ଫାଇଣ୍ଡିଂ ଏଚ୍, ଯୋଉଟାକି ଆମେ ଏବେ ଦେଖିପାରିବା ସେଟା ହଉଛି 1/2, ଯୋଉଟା ମୋର ଥିଓରିଟିକାଲ ପ୍ରବାବିଲିଟି ସହିତ ସମାନ। ତ ଏବେ ଆମେ ଜାଣିଲେ ଯଦି କୌଣସି ପରୀକ୍ଷଣକୁ ଯଦି ଅନେକ ଥର କରି ଦିଆଯାଏ ତାହେଲେ ସେଇ କୌଣସି ବି ଘଟଣାର ସମ୍ଭାବ୍ୟତା ତାର ତତ୍ତ୍ୱଧାରିକ ସମ୍ଭାବ୍ୟତା ସହିତ ସମାନ ହେଇଯିବ। ତ ଏଇଠି ଲେଖିଛି ଯଦି କୌଣସି ମୁଦ୍ରାକୁ ଟସ୍ କରାଗଲା ଅନେକ ଥର ତାହେଲେ ତାର ସମ୍ଭାବ୍ୟତା 1/2 ପାଖ ପାଖ ଆସିଯିବ, ଆଉ ଯେତେବେଳେ ସେଟା ପୁରା ଇନଫିନିଟି ଯାଏଁ ପହଞ୍ଚିବ ସେଟା 1/2 ହେଇଯିବ। ତ ଏତିକି ହେଉଛି ଆମର ଏଇ ବିଷୟର ପ୍ରଥମ ପର୍ଯ୍ୟାୟ ବିଷୟରେ, ଆଉ ଅବଶିଷ୍ଟ ଅଂଶ ଗୁଡ଼ାଟି ୟା ପର ଭିଡ଼ିଓ ବା ପର ପର୍ଯ୍ୟାୟରେ କରାଯିବ।